ପତାକି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସ୍ୱାଗତ ଆଜି ଆମ ସାଙ୍ଗରେ ଆମ ପୂର୍ବତନ ସଭାପତି ସମୀର ଭାଇ ଅଛନ୍ତି ଏ ମିଶ୍ରଣ ପର୍ବରେ ଅରିନ୍ଦମ ଭାଇ ପହଞ୍ଚନ୍ତି ଆମ ବିଧାୟକ ଜଗଦେବ ଭାଇ ପହଞ୍ଚ ଗଣେଶ ଜଗଦେବ ପହଞ୍ଚନ୍ତି ଆମ ସାଙ୍ଗରେ ଗୋପାଳ ଭାଇ ଅଛନ୍ତି ଜିଲ୍ଲା ସଭାପତି ପୁଲସଦାର ଆପଣମାନଙ୍କର ନେତା ଗୋପାଳ ଭାଇ ହରି ଭାଇ ଆମର ବହୁତ ପୁରୁଣା ଆମର କର୍ମକର୍ତ୍ତା ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ଚିତ୍ର ତାରକା ହରି ଭାଇ ଆମ ପାଖରେ ଅଛନ୍ତି ଆମ ପାଖରେ ବାବୁ ସିଂ ଅଛନ୍ତି ଆଉ ସମସ୍ତେ ଭଉଣୀ ଆମର ଅଛନ୍ତି ରାଜ୍ୟ ସମ୍ପାଦକ ସରୋଜ ଭାଇ ଅଛନ୍ତି ଆଉ ସମସ୍ତ ନେତୃମଣ୍ଡଳୀ ଆପଣ ପଲସରା ଭୁବନେଶ୍ୱରରୁ ଆସିଥିବା ଏଇଟା ତୃତୀୟ ମିଶ୍ରଣ ପର୍ବ ଥିଲା ସକାଳ 11:00 ମିଶ୍ରଣ ପର୍ବ ଥିଲା ପୁଣି ଦିନ ଗୋଟେ 1:30 ମିଶ୍ରଣ ପର୍ବ ଥିଲା ପୁଣି ସେ ତୃତୀୟ ମିଶ୍ରଣ ପର୍ବ ଆଜି ଏବଂ ଆପଣମାନେ ପୁରା ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ ମୁଁ କେବଳ ସ୍ୱାଗତ କରିବି ଅଭିନନ୍ଦନ ଜଣାଇବି ଆପଣମାନଙ୍କୁ ଧନ୍ୟବାଦ ଦେବି ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ମୁଁ କାର୍ଯ୍ୟ କରିବାର ସୁଯୋଗ ପାଇଛି ଆପଣମାନେ ଯୋଗ ଦେବାର ସୁଯୋଗ ପାଇଛନ୍ତି ସମସ୍ତଙ୍କୁ ସ୍ୱାଗତ ଜଣାଇବି ସରକାର ବଦଳିବ ବିଜେଡି ସରକାର ଯିବ ବିଜେପି ସରକାର ଆସିବ ସେଥିପାଇଁ ଆପଣମାନଙ୍କର ମିଶ୍ରଣ ପର୍ବ ପ୍ରତିଦିନ 100 ପାଖାପାଖି ମିଶ୍ରଣ ପର୍ବ ଆମେ ଷ୍ଟେଟ୍ ଲେବୁଲରେ କରୁଣୁ ବିଭିନ୍ନ ଜାଗାରେ ମିଶ୍ରଣ ଜିଲ୍ଲା ଲେବୁଲରେ ବିଧାନସଭା ଲେବୁଲରେ ମିଶ୍ରଣ ହେଉଛି ଏବେ ଗୋପାଳ ଭାଇ କହୁଥିଲେ ତାଙ୍କ ଜାଗାରେ ପୁଣି 5000 ଲୋକ ମିଶ୍ରଣ ପର୍ବ ହେବ ସମସ୍ତେ ବିଜେପିର ଏକାକାର ହୋଇଛନ୍ତି ମିଶିଛନ୍ତି ସମସ୍ତେ ଚାହୁଁଛନ୍ତି ଓଡ଼ିଶା 75 ବର୍ଷ ପରେ ଗୋଟେ ଓଡ଼ିଶାର ବିଜେପି ଏକାକୀ ସରକାର କରୁ ଇଏ ସଂକଳ୍ପ ନେଇ ସମସ୍ତେ କାମ ଆରମ୍ଭ କରିଛନ୍ତି ମୁଁ ଆପଣଙ୍କୁ ଅଧିକ ଆଲୋଚନା କରିବିନି ଗୋଟେ ଦୁର୍ନୀତି ମୁକ୍ତ ଶାସନ ହେବ ବିକାଶର ଶାସନ ହେବ ଯେଉଁଠି ବିଜେପିର ଅନ୍ୟ ନାମ ବିକାଶ ସମସ୍ତେ ଆମେ ମିଶି କାମ କରିବା ଏବଂ ଏ ଦୁର୍ନୀତି ଭ୍ରଷ୍ଟ ଶାସନକୁ ଓଡ଼ିଶା ମାଟିରେ ସମାପ୍ତ କରିବା ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଟଙ୍କା ମୋଦିଜୀ ଦେଉଛନ୍ତି 18 ଲକ୍ଷ କୋଟି ଟଙ୍କା ଯେମିତି ବାଟମାଲା ବିଗତ ଦିନ ହେଲା ଏବେ କୋଟି କୋଟି ପଇସା ଗରିବ ଲୋକଙ୍କ ପଇସା ଖର୍ଚ୍ଚ ହେବ ଓଡ଼ିଆ ଯୁବକମାନେ ଦାଦନ ଖଟିବାକୁ ଯିବେ ନାହିଁ ଚାଷୀର ରୋଜଗାରକୁ ଦ୍ୱିଗୁଣା କରାଯିବ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରାଯିବ ଏବଂ ଓଡ଼ିଶା ଗୋଟେ ନୂଆ ଓଡ଼ିଶା ଗଠନ ହେବ ଯେଉଁଠି ଖଣିଜ ସମ୍ପଦର ବିନିଯୋଗ ହେବ ଜଳ ସମ୍ପଦ ବିନିଯୋଗ ହେବ ଜଙ୍ଗଲ ସମ୍ପଦ ବିନିଯୋଗ ହେବ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ ଏଇଭଳି ସଂକଳ୍ପ ନେଇକି ଆମେ ସମସ୍ତେ କାମ କରିବା ମୁଁ ସମସ୍ତଙ୍କୁ ଆଗ୍ରହ କରିବି ପ୍ରାଇମେରୀ ମେମ୍ବର ହେବେ ସମସ୍ତେ ମୋବାଇଲ ପକେଟରୁ କାଢ଼ିବେ ଯେଉଁମାନେ ନୂଆ ନୂତନ ଭାବରେ ଆସିଛନ୍ତି ଆଜି ସେମାନେ ମେମ୍ବର ହେବେ ମୁଁ 10ଟି ନମ୍ବର ଡାକିବି ସେ ନମ୍ବର ଡାଏଲ କରିବେ କାଟିବେ ନାହିଁ ସେ ଆପେ କଟିଯିବ 10 ସେକେଣ୍ଡ ଏବଂ ମେମ୍ବରସିପ୍ ଆସିବ ବିଜି ଆସିଲେ ଆଉ ଥରେ ମୋତେ କହିଥିଲେ ତ ଆଇଲା ମୁଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ମୁଁ ଆଜି ବିଜେଡ଼ିରୁ ବିଧିବଦ୍ଧ ଭାବରେ ତ୍ୟାଗ କରି ବିଜେପିରେ ସାମିଲ ହୋଇଛି ଦେଖନ୍ତୁ ମୁଁ ଦୀର୍ଘ 12 ବର୍ଷ ହେଲା ବିଜେଡ଼ିରେ ନିରନ୍ତର ଭାବରେ କାମ କରିଆସିଛି 3-3 ଜିଲ୍ଲାରେ ବିଜେଡ଼ିର ଅବଜର୍ଭର ହୋଇ ଯେଉଁ ଜାଗାରେ ମୁଁ ପହଞ୍ଚିଛି ଦିନ ରାତି କାମ କରିଛି ମହିଳା ସଶକ୍ତିକରଣଠୁ ଆରମ୍ଭ କରି ୱାର୍ଡ ସ୍ତର ପର୍ଯ୍ୟନ୍ତ ଯାଇକି ବିଜେଡ଼ିର ଅବଜର୍ଭର ଭାବରେ କାମ କରିଆସିଛି ରାଜ୍ୟ ସରକାରର ବିଭିନ୍ନ ଲୋକାଭିମୁଖୀ ଯୋଜନା ଗୁଡ଼ିକରେ ମଧ୍ୟ କାମ କରିଛି ପଞ୍ଚାୟତରୁ ପାର୍ଲିଆମେଣ୍ଟ ପାର୍ଲିଆମେଣ୍ଟରୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମୁଁ ରାଜ୍ୟର ଗାଥା ଗାଇଛି ଦେଶର ଗାଥା ଗାଇଛି ଏବଂ ମହିଳା କ'ଣ ପାଇଁ ବିଜେଡ଼ି କ'ଣ ପାଇଁ ଛାଡ଼ିଲେ ଆପଣ ମୋତେ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି ବିଶ୍ୱାସଘାତକ କରିଛନ୍ତି ମୁଁ ବିଜେଡ଼ିର ଜଣେ ବିଧାୟିକା ଆଶାୟୀ ପ୍ରାର୍ଥିନୀ ଥିଲି ପୋଲସନା ନିର୍ବାଚନ ମଣ୍ଡଳୀରେ ଅହରହ କାର୍ଯ୍ୟ କରିଆସିଛି ଏବଂ ହଠାତ୍ ମୋତେ ଝୁଲେଇ ଝୁଲେଇ ରଖିଲେ ଏବଂ ମହିଳା ସଶକ୍ତିକରଣର ନାରା ଖାଲି ନାମକୁ ମାତ୍ର ଦେଉଛନ୍ତି ଏବଂ ଏମିତି ମୋ ଭଳି ବହୁତ ମହିଳା ଆଜି ମନରେ ଅନେକ ଦୁଃଖ ଅଛି କିନ୍ତୁ ମୁଁ
କାର୍ଯ୍ୟକୁ ବିଶ୍ୱାସ କରେ, କଥାକୁ ନୁହେଁ। ତେଣୁ ମୁଁ ଆଜି କାର୍ଯ୍ୟକୁ ତ୍ୱରାନ୍ତରିତ କରିବି ଏବଂ ଆଗକୁ ଆହୁରି କାର୍ଯ୍ୟ ଦ୍ୱାରାକୁ ବଢ଼ାଇବା ପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ସହିତ ସାମିଲ ହୋଇଛି। ଆପଣ ଆଶାୟୀ ଥିଲେ ବା ଆପଣ ଟିକେଟ ମିଳିଲାନି ବି ସେଥିପାଇଁ ଆପଣ ଛାଡ଼ିଦେଲେ ଦଳ? ନାଇଁ, ମୁଁ ଆଗେ ମଧ୍ୟ ରାଜ୍ୟ ସ୍ତରରେ କାମ କରିଛି ଆଉ କେନ୍ଦ୍ର ସ୍ତରରେ ମଧ୍ୟ କାମ କରିଛି। ପଞ୍ଚାୟତରୁ ପାର୍ଲିଆମେଣ୍ଟକୁ ମଧ୍ୟ ମୁଁ ରାଜ୍ୟସଭାରେ ଦୁଇଥର ମହିଳାମାନଙ୍କର ସଶକ୍ତିକରଣକୁ ମୁଁ ରିପ୍ରେଜେଣ୍ଟ କରିଛି ଆମ ଭାରତ ତରଫରୁ ମହିଳାମାନଙ୍କୁ। ତେଣୁକରି ମୁଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲି, ତାଙ୍କର କାର୍ଯ୍ୟପନ୍ଥା ମୋତେ ଭଲ ଲାଗିଲା। ତେଣୁକରି ମୁଁ ଆଜି ବିଜେଡ଼ି ଛାଡ଼ିକି ବିଜେପିରେ ସାମିଲ ହେଲି। କିନ୍ତୁ ସେମାନେ ଯେଉଁ ମହିଳା ସଶକ୍ତିକରଣ କହିକି ସେଇ ନାରାରେ ମହିଳାମାନଙ୍କୁ ବହୁତ କାର୍ଯ୍ୟରେ କାମ କରାଉଛନ୍ତି, ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି, ବିଶ୍ୱାସଘାତକ କରୁଛନ୍ତି, ତେଣୁ ମୁଁ ଆଉ ରହିଲିନି। ସେଇଟା ମୁଁ ସାଧାରଣ କର୍ମୀ ହିସାବରେ ଜଏନ୍ ହୋଇଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ମୁଁ କାମ କରିବି। ଦେଖନ୍ତୁ, ଆଜି ଦେଖିଲେ ଶତାଧିକ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବରେ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସର୍ବପ୍ରଥମେ ମୁଁ ସେମାନଙ୍କୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ମିଶ୍ରଣ ପରେ ଆମ ଦଳରେ ସାମିଲ ହେଲା ପରେ ଆମ ଦଳର ତ ନିଶ୍ଚିତ ଭାବରେ ବୃଦ୍ଧି ଘଟିଛି, ଦଳର ବୃଦ୍ଧି ଅଭିବୃଦ୍ଧି ଘଟିବା ସହିତ ଆମର ଅଞ୍ଚଳରେ ମଧ୍ୟ ଯେଉଁଭଳି ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ଏବଂ ବିଧାୟକଙ୍କର କାର୍ଯ୍ୟକଳାପରେ ସେମାନେ ଅତିଷ୍ଠ ହୋଇ ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସେମାନେ ସାମିଲ ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପାଇଁ ଫଳପ୍ରଦ ଏବଂ ଭାରତୀୟ ଜନତା ପାର୍ଟି ପୋଲସରା ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ ବିଜୟ ଲାଭ କରିବ।